नमस्कार जय जगन्नाथ शेष एंटरटेनमेंट यूट्यूब चैनल को आपण मानक स्वागत। वर्तमान आम राज्य कृषि मेला भितर को जीवा देखु कृषक मान समागम गेट बाहर होती आम वर्तमान भितर को जीवा आम चेक पोस्ट भितर प्रवेश कले बहुत लोक मानकर समागम कृषि भाई मानक समागम के सुंदर परिवेश के सुंदर आयोजन कृषि उन्नत मान जंत्रपाति मन आम देखिपे देखु केते छोट रु बड़ पर्यंत अनेक जंत्रपाति अच्छी देखु ये हूँ आमर धान मेसीन देखु मेसीन रो शैली उन्नत मानर वर्तमान एठी अनेक स्टॉल पड़ी और अनेक कंपनी माने एठाकू आसते नूतन ज्ञान कौशल प्रस्तुत मेसीन मान ये उपस्थापन करा जाइछि। देखंतु आमर फसल रे किपरि सब मेसीन मान यूज होउछि स्प्रे सब ये बिक्री करा जाउछि स्प्रे मान बिक्री करा जाउछि एठी कंपनी मानकर मैनेजिंग लोक मान सब अच्छी लोक मान सब बुझापी देखु अनेक प्रकार धान कटा मेसीन मान ये उपस्थापन करा जाइछि। बहुत सुंदर परिवेश होइछि केते सुंदर लगुछि केते बढ़िया लगुछि ए परिवेश लोक मानकर आउ कृषि भाई मानकर पाई एटा बहुत बढ़िया बुलिबा जगह आपण माने आसंतु। ये हूँ आमर मुढ़ी भाजिबा मेसीन गोटे पटे मुढ़ी भर्ती कले आउ गोटे पटे मुढ़ी बाहरे देखंतु मुढ़ी मिल एटा यदि आप चाउल सेपटे भर्ती करेंगे एपटे मुढ़ी आसीज बहुत सुंदर उपाय मेसीन रो इंस्टॉल होइछि देखंतु समस्ते सबु वर्गर लोक माने आसंती एठी बुलिबा पई ये होची राज्य कृषि मेला आपण माने आसंतु यह तो स्टार्ट हो गलानी किछि दिन चलिबो बहुत बढ़िया होइछि। वर्तमान मु गोटिए पर गोटिए स्टॉल बुली देखुछि ये सब कृषि प्रातिक जंत्रपाति अमल केमती करा जिवो फसलर माने खूब कम समय मध्य देखो ये गहली रे वाह ये तो बढ़िया मुढ़ी बाहर सुंदर उपाय मुढ़ी ये पारछि खूब कम समय मध्य मुढ़ी मेसीन रे केवल मुढ़ी बाहर ना आउ कौन भाई बाहर आउ कौन किसी ये पकईले भाजी हो पार पचारि बुझा से भाई ए वर्तमान कौन आने गले ओहो एथरे सागु जातीय जिते प्रकार खाइबा जिनस अच्छी से भी भाजी हो पार ये मुढ़ी मेसीन रे कृषक भाई माने समस्ते देखुंती मुढ़ी भजा मेसीन एबे वर्तमान से मुढ़ी भाजा से मेसीन मध्य चाउल पकाइले मुढ़ी भजा मेसीन रे गोटे सिलिंडर लगी आ गोटे मोटर लगी गैस सिलिंडर ऑन करबा परे या रनिंग करुच्ची देखंतु के सुंदर भाव
ମୁଢ଼ି ଭାଜି ହେଇଯାଉଛି। ଇଏ ବୋଧେ ଆମର ବଡ଼ ଲମ୍ବା ଲମ୍ବା ଚାଉଳ ଯେଉଁ ବିରିୟାନୀରେ ଯେଉଁ ପଡ଼େ ସେ ଚାଉଳର ମୁଢ଼ି ବୋଧେ, ମାନେ ଏତେ ଲମ୍ବା ମୁଢ଼ି ବି କେଉଁଠୁ ଆସିବ। ସୁନ୍ଦର ଭାବରେ ମୁଢ଼ି ଦେଖନ୍ତୁ, କେତେ ଖୁସି ଲାଗୁଛି ଯେ ମୁଢ଼ି ଭଜା ଏତେ ସରଳ ଉପାୟରେ ନୂତନ ଜ୍ଞାନ କୌଶଳରେ ପ୍ରସ୍ତୁତ ଏ ମେସିନ୍ ଯିଏ ବି ଉଦ୍ଭାବନ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଏକ ନୂତନ ଯୁଗର ନୂତନ ମେସିନ୍ ଅଟେ। ବହୁତ ସରଳ ଉପାୟରେ ବିନା ଧୂଆଁରେ ମୁଢ଼ି ଭାଜି ହେଇପାରୁଛି ବହୁତ ଖୁବ୍ ଶୀଘ୍ର। ଦେଖନ୍ତୁ କେତେ ଶୀଘ୍ର ଶାଗୁ ଜାତୀୟ ଯେତେ ସବୁ ଖାଦ୍ୟ ଛାଣି ଖାଇବା କଥା ତେଲରେ, ଏ ବିନା ତେଲରେ ଆରାମସେ ହେଇପାରୁଛି। ଦେଖନ୍ତୁ ଗୋଟେ ଭାଇ ଜଣେ ହାତରେ ଦେଖୁଛନ୍ତି କେମିତି ହେଉଛି। ସମସ୍ତେ ଦୃଶ୍ୟ ମନ ପୁରି ଉପଭୋଗ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ନୂତନ ଟେକ୍ନୋଲୋଜିକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମର କୃଷି ଭାଇମାନଙ୍କୁ ଏମିତି ଅନେକ ଉନ୍ନତ ମେସିନ୍ ମାନ ପ୍ରଦାନ କରନ୍ତୁ। ତା ଦ୍ୱାରା ଆମର କୃଷି ସମୃଦ୍ଧ ହେବ, ଆମମାନେ ସମସ୍ତେ ଉପକୃତ ହେବା। ସମୟର କମ୍ ଉପଯୋଗ ମଧ୍ୟରେ କମ୍ ଟଙ୍କା ଖର୍ଚ୍ଚରେ ବିନିମୟରେ ଆମେ ମୁଢ଼ି ଭାଜି ପାରିବା। ଆଉ ସବୁ ବର୍ଗର ଲୋକମାନେ ଏ ମେସିନ୍ କିଣିପାରିବେ ବହୁତ କମ୍ ରେଟ୍ ମଧ୍ୟ। କି ସୁନ୍ଦର ମୁଢ଼ି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଭାଇ ଆମର କହୁଛନ୍ତି କିଛି ଅସୁବିଧା ନାହିଁ। ଏ ଦୃଶ୍ୟ ଏକ ଅପୂର୍ବ ଦୃଶ୍ୟ ଭଳି ଲାଗୁଛି। ବିଶ୍ୱାସ ହେଇପାରୁନି ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ମୁଢ଼ି ଭାଜି ହେଇପାରିବ ବୋଲି। ଆଖି ଆଗରେ ଆମେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମର ଏହା ବରମୁଣ୍ଡାର ସ୍ଥିତ ଭୁବନେଶ୍ୱରର ବରମୁଣ୍ଡାର ପାଖରେ ଦୁର୍ଗା ପଡ଼ିଆରେ ଏ କୃଷି ମେଳାର ଆୟୋଜନ ହୋଇଛି। ସୁନ୍ଦର ପରିବେଶ ଦେଖନ୍ତୁ, ଇଏ ଏକ ପ୍ରକାର ଷ୍ଟଲ୍। ଆମେ ଦେଖିବା ତା ଭିତରକୁ ପ୍ରବେଶ କରିବା। ଆଜି ଉଦ୍ଘାଟନ ହେଇଛି। ଫୁଲର ମାଳ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଆମେ ବି ଆମ ଘର ବାଡ଼ି ବଗିଚାରେ ବି ପଲିଥିନ୍ ରଖି ମାଛ ଚାଷ କରିପାରିବା, ସେ ବିଷୟରେ ଏଠି ସବୁ ବୁଝା ହେଉଛି। କୃଷକ ଭାଇମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ ଏଠି ଅଛି। ସମସ୍ତେ ଆମେ ବୁଲିକି ଦେଖିପାରିବା କିପରି ଭାବରେ ମତ୍ସ୍ୟ ପାଳନ କରାଯାଉଛି, କୁକୁଡ଼ା ପାଳନ କରାଯାଇପାରୁଛି, ବତକ ପାଳନ, ଘୁଷୁରୀ ପାଳନ, ଅନେକ ପ୍ରକାର। ଦେଖନ୍ତୁ ଆମର ଗାଈ ଫାର୍ମ କରିବା ପାଇଁ ବି ଏଠି ଷ୍ଟଲ୍ ଅଛି। ଦେଖନ୍ତୁ କୁକୁଡ଼ାମାନଙ୍କ ଯେଉଁ ପ୍ରକାର କୁକୁଡ଼ାର ବ୍ରିଡ୍ ଆମେ ଚାଷ କଲେ କେମିତି ଲାଭବାନ ହେବା ତା ବିଷୟରେ ସବୁ ଏଠି ଉପସ୍ଥାପନ କରାଯାଇଛି। ଲୋକମାନଙ୍କୁ ସମସ୍ତଙ୍କୁ ସେହି ବିଷୟରେ ମଧ୍ୟ ସବୁ କୁହାଯାଉଛି। ଦେଖନ୍ତୁ କେତେ ପ୍ରକାର କୁକୁଡ଼ା ବ୍ରିଡ୍ ଆମେ ଦେଖିପାରୁଛେ। ଏଠି ସମସ୍ତେ ଚାଷୀ ଭାଇମାନେ ସବୁ ବୁଝି ନେଉଛନ୍ତି। ଏ ଦେଖନ୍ତୁ ଡୁଙ୍ଗୁରି ଚଢ଼େଇ ଫାର୍ମ। ଡୁଙ୍ଗୁରି ପାଳନ ଏହା ଏକ ଲାଭଜନକ ଫାର୍ମ ଅଟେ। ତାପରେ ଦେଖନ୍ତୁ ଓମୁ ପକ୍ଷୀ ଚାଷ ବି କରିପାରିବା ଆମେମାନେ। ଆମେ ଯଦି ପ୍ରତ୍ୟେକ ଚାଷରେ ଧ୍ୟାନ ଦେବା ନିଶ୍ଚିନ୍ତ ଲାଭବାନ ହେବା। ଦେଖନ୍ତୁ କେତେ ସୁନ୍ଦର ଟେକ୍ନୋଲୋଜି ୟୁଜ୍ କରି ଚାଷ କରାଯାଉଛି। ସବୁ ପଦ୍ଧତି ଏଠି ବୁଝେଇ ଦିଆଯାଉଛି ଚାଷୀ ଭାଇମାନଙ୍କୁ। ଚାଷକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଦେଖନ୍ତୁ ଆମେ ଦଳ ଚାଷ ବି କରିପାରିବା, ଗାଈ ଫାର୍ମ ବି କରିପାରିବା, କିଛି ଅସୁବିଧା ନାହିଁ। ଆମର ବେକାରୀ ସମସ୍ୟା ରହିବ ନାହିଁ ଯଦି ଆମେ ଚାଷ କରିବା। ଦେଖନ୍ତୁ ଘୁଷୁରୀ ଚାଷ ବିଷୟରେ ବି ଏଠି ଉପସ୍ଥାପନ କରାଯାଇଛି କୃଷି ମେଳାରେ। ପ୍ରତ୍ୟେକ ଚାଷକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଦେଖନ୍ତୁ ମେଣ୍ଢା ଚାଷ, ଏଇଟା ଆମର ଛେଳି ଚାଷ,
ବିଷୟରେ ବି ବୁଝାଯାଇଛି। ଛେଳିର ବିଭିନ୍ନ ପ୍ରକାର ବ୍ରିଡ୍ ଏଠି ଷ୍ଟଲ୍ ମାନ କରାଯାଇଛି। ଆପଣ ଯେଉଁ ଛେଳି ଚାଷ କଲେ ଲାଭବାନ ହେବେ ତାହା ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଆମେ ବାହାରକୁ ଆସିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆମେ ମୂର୍ତ୍ତି ଦେଖିପାରୁଛେ, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ପରିବେଶ। ଭାଇମାନଙ୍କର ଦେଖନ୍ତୁ ଆମେ ପୁଣି ଭିତର ଷ୍ଟଲ୍କୁ ବୁଲିବାକୁ ଗଲେ ଦେଖନ୍ତୁ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଚାଷ ପାଇଁ ଆମର ଉନ୍ନତ ଜ୍ଞାନ କୌଶଳ ପ୍ରାପ୍ତ ତାଲିମ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ବା ସାଧାରଣ ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ଚାଷ ବିଷୟରେ ବୁଝିପାରିବେ। ଚାଷର ମେସିନ୍ କେଉଁଠି ମିଳିବ, ମଞ୍ଜି କେଉଁଠି ମିଳିବ, ସାର କେଉଁଠି ମିଳିବ, କେଉଁ ଉପାୟରେ ଚାଷ କଲେ ଭଲ ହେବ। ଦେଖନ୍ତୁ ଏ ସ୍ପେୟାର ମେସିନ୍, ଆମେ ଚାଷରେ ଯେଉଁ ପୋକର ଦମନ ପାଇଁ ଏହି ମେସିନ୍ ବ୍ୟବହାର କରାଯାଏ। ଦେଖନ୍ତୁ ଏଠି ଭାଇମାନେ ସମସ୍ତେ ଅଛନ୍ତି ସବୁ ଷ୍ଟଲ୍ରେ, ସେମାନେ ଉପସ୍ଥିତ ଅଛନ୍ତି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖନ୍ତୁ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ଅଛି। ଓଡ଼ିଶାର ପ୍ରାନ୍ତ ଅନୁକୋଣରୁ ଲୋକମାନେ ଏହି ରାଜ୍ୟ କୃଷି ମେଳାକୁ ବୁଲିବାକୁ ଆସିଛନ୍ତି। ସମସ୍ତେ ଦେଖୁଛନ୍ତି କେତେ ସୁନ୍ଦର ଆୟୋଜନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାଷର ଆଳୁର କେତେ ପ୍ରକାର ବ୍ରିଡ୍ ଅଛି। ଦେଖନ୍ତୁ ପ୍ରତ୍ୟେକ ପରିବା ଫଳ ଚାଷ କରିବାର ସବୁ ପ୍ରକାର ବିଧିବିଧାନ ମାନେ ଏଠାରେ ଆୟୋଜନ କରାଯାଇଛି। ବହୁତ ବଢ଼ିଆ ଅନୁଭୂତି, ବହୁତ ବଢ଼ିଆ ଲାଗୁଛି ଏ ପରିବେଶ। ଆପଣମାନେ ନିଶ୍ଚିନ୍ତ କୃଷି ମେଳାକୁ ବୁଲିବାକୁ ଆସନ୍ତୁ, ପିଲାମାନଙ୍କୁ ନେଇ ଆସନ୍ତୁ, ବନ୍ଧୁ ପରିବାରମାନଙ୍କୁ ସମସ୍ତେ କୁହନ୍ତୁ ସମସ୍ତେ କୃଷି ମେଳାକୁ ଆସନ୍ତୁ। ଆମ ଓଡ଼ିଶାର କୃଷି ମେଳାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠାରେ କୃଷିକୁ ଉପସ୍ଥାପନ କରାଯାଇଛି। ଦେଖନ୍ତୁ ଷ୍ଟଲ୍ ବୋଲି ମୁଁ ଦେଖୁଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ବିବରଣୀ ମାନ ସବୁ ଲେଖାଯାଇଛି, କିଛି ଆପଣଙ୍କୁ ଅବୁଝା ରହିବ ନାହିଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସବୁ ପ୍ରକାର ଷ୍ଟଲ୍ କରାଯାଇଛି। ଛତୁ ଚାଷ ବିଷୟରେ ବୁଝାଯାଇଛି। ଛତୁ ଏକ ଲାଭଜନକ ଚାଷ। ଆମେ ଛତୁ ଚାଷ କରିବା ନିଶ୍ଚିତ ଆମ ପରିବାରକୁ ଭରଣ ପୋଷଣ ସହିତ ପରିବାର ଓ ଘରର ଉନ୍ନତି ଘଟିବ। ନିଶ୍ଚିନ୍ତ ଆପଣ ଛତୁ ଚାଷ କରନ୍ତୁ, ଦେଖିବେ ଲାଭବାନ ହେବେ। ଦେଖନ୍ତୁ ଛତୁ ଚାଷ ବିଷୟରେ ବହୁତ ଲେଖାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି, କିଛି ଆଉ ଅସୁବିଧା ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ ମନରେ। ଷ୍ଟଲ୍ ବହୁତ ବଢ଼ିଆ ଭାବରେ ଯିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ବର୍ତ୍ତମାନ ଆମେ ଅଲଗା ଷ୍ଟଲ୍ରେ ପଶିଲେ ଏଠି ଆମର ବତକ ଚାଷ କିପରି କରାଯିବ ତାହା ବିଷୟରେ ସବୁ ବୁଝାଯାଇଛି। କଡ଼କନାଥ କୁକୁଡ଼ା ଯେଉଁ ହାଇବ୍ରିଡ୍ ସବୁ ଅଛି, ସବୁ ବ୍ରିଡ୍ ସବୁ କୁକୁଡ଼ା ମାନଙ୍କର ସେ ମଧ୍ୟରେ ବିଷୟରେ ମଧ୍ୟ ବୁଝାଯାଉଛି। ଦେଖନ୍ତୁ କୁକୁଡ଼ାର କେତେ ପ୍ରକାର ବ୍ରିଡ୍ ଆପଣମାନେ ଦେଖିପାରୁଥିବେ। ଷ୍ଟଲ୍ ଯେଉଁ ହେଇଛି ବହୁତ ସୁନ୍ଦର ଭାବରେ ସଜା ଯାଇଛି। ଦେଖନ୍ତୁ ଆମର ଦେଶୀ ଜାତୀୟ ଖାଦ୍ୟ କିପରି ଚାଷ କରାଯାଏ, ଦେଖନ୍ତୁ ଡ୍ରୋନ୍ ବି ଏଠି ପ୍ରସ୍ତୁତ କରାଯାଇଛି। କୃଷି ଭାଇମାନଙ୍କର ପାଇଁ ଏହା ଏକ ସମ୍ମାନଜନକ ପଦକ୍ଷେପ ଅଟେ। ଆମର ମୁଖ୍ୟ ଜୀବିକା ହେଉଛି କୃଷି। କୃଷି ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ଏ କୃଷି ମେଳାକୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଭଲ ଲାଗୁଛି। ଦେଖନ୍ତୁ କୃଷିର ଯନ୍ତ୍ରପାତି, ସିଞ୍ଚନ ପାଇପ୍, ଦେଖନ୍ତୁ ଆମେ ପୁଣି ପଦାକୁ ଆସିଲେ ପଦାରେ ଆମେ ବୁଲି ବୁଲି ଦେଖୁଛେ ସମସ୍ତେ ସବୁ ବର୍ଗର ଲୋକମାନେ ବୁଲୁଛନ୍ତି। କେତେ ଷ୍ଟଲ୍ ହେଇଛି, ଷ୍ଟଲ୍ ମୁଁ ଚାଲିଛି। ଦେଖନ୍ତୁ ଏଠି ବି ଆମର ଛତୁ ଫାର୍ମ ବିଷୟରେ ବୁଝାଯାଉଛି। ଛତୁ ମଞ୍ଜି ବି ବ୍ୟବସ୍ଥା କରାଯାଇଛି। ମୁଁ ବୁଝିଲି ଛତୁ ମଞ୍ଜି
बोतल पिछा 20 टंका से नौसंती बहुत बढ़िया है। देखंतु हमर मेसीन सबुर व्यवस्था करा जायछि। आपण मान चाहिले भी एठू मेसीन सब नहीं पारिबे। ये देखंतु सेही मुढ़ी मेसीन जहाँ को हम बाहर देखुथिले सेही मेसीन भितर इंस्टॉल करा जायछि। धान कल व्यवस्था करा जायछि। छोट धान कल व्यवस्था भी अछि, बड़ भी अछि। सब प्रकार मेसीन रो उपलब्ध ए कृषि मेला रे अछि। आपण मान चाहिले भी एठारू ऑर्डर करि नै पारिबे। देखंतु चाषी भाई माने आनंद उल्लास रे बुली देखुछंदी प्रत्येक ज्ञान कौशल मेसीन मानू किपरि कम समय रे आमे अधिक चाष करि परिबा आ अधिक लाभवान होबा। यह हूँ नूतन ज्ञान कौशल उपकारिता। देखंतु बाहर परिवेश देखंतु बहुत भल भाव रे सुंदर भाव यह को सजा जाइछि। प्रत्येक मेसीन बाहर इंस्टॉल करा जाइछि। भीतर मध्य तार स्टॉल अछि। तार मैनेजिंग तालीम प्राप्त कर्मी माने सेठारे उपस्थित अछंती कृषि भाई मानन को बुझेबा पई। सब प्रकार सुविधा अछि। देखंतु कृषि के सम्मान पदक्षेप देखंतु कृषि उपरे टिप्पणी मान दिया जाइछि। बहुत खुशी लगुची मु निजको कृषि कार्य करथिबार मु निजको गर्वित अनुभव करुची। बहुत बढ़िया पदक्षेप। देखंतु आ गोटे स्टॉल को आमे जिबा। से स्टॉल रे कोन अछि देखिबा। वर्तमान ता भीतर को जिबा चलंतु। स्टॉल भीतर पसिले बढ़िया शीतताप नियंत्रित व्यवस्था करा जाइछि। स्टॉल रे आमे देखुचे मांडिया कोलथ बाजरा ए सबुर विक्रय मान करा जाउछि। आचार मान विक्रय करा जाउछि। स्टॉल अछि। एठारे परिवेश के सुरक्षा से पंती पे ध्यान दिया जाइछि। सबु जिलार चाष द्रव्य मान एठी विक्रय करा जाउछि। देखंतु के सुंदर भाव रे सबु उपस्थापन करा जाइछि। बहुत बढ़िया लागुछि। यार परिवेश बहुत खुशी लगुची जे आज एते बड़ सुंदर मेला मु आज देखि पारुची। भगवान जय जगन्नाथ को धन्यवाद देवी जे कि मते एठारे आसी देखिबार सुजोग देथिबारु। आपण माने मोर चैनल शेष एंटरटेनमेंट चैनल को देखंतु, शेयर करंतु, लाइक करंतु और सब्सक्राइब करंतु। आपण मान निश्चिंत आसंतु राज्य कृषि मेला बरमुंडा दुर्गा पड़िया को एनएच कड़े आपण मान देख परिवे। ए सुंदर मेला को आपण माने निश्चिंत आसंतु। बहुत बढ़िया भाव रे ए मेलार आयोजन करा जाइछि। आर परिवेश एक नियारा परिवेश अटे। आपण ए मेला को आसंतु आ देखंतु। आपण जानि परिवे मेलार अनुभूति कोन। ए मेला रे शह शह स्टॉल मान लागिछि। प्रत्येक जिलार कृषक भाई माने एठाकू आसछन्ती। ए मेला रे प्रत्येक प्रकार खाद्य शस्य मान उपस्थापन करा जाइछि। आ प्रत्येक चाष को ए मेला रे प्राधान्य दिया जाइछि। किपरि उन्नत ज्ञान कौशल बल रे हम चाष करि परिबा ता प्रति मध्य ध्यान दिया जाइछि। प्रत्येक प्रकार व्यवस्था करा जाइछि। आपण माने निश्चिंत आसन बुलिया को। जय जगन्नाथ। नमस्कार। जय ओडिशा। नमस्कार। नमस्कार।